ଖୁସି ରହିବାର ସର୍ବଶ୍ରେଷ୍ଠ 20ଟି ଉପାୟ। ପ୍ରତିଦିନ ସକାଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଅନାବଶ୍ୟକ ତୁଳନା କରିବା ଛାଡ଼ନ୍ତୁ। ମନର କଥା ଭଲ ଲୋକଙ୍କ ସହ ଭାଗ କରନ୍ତୁ। ଛୋଟ ଛୋଟ ଖୁସିକୁ ମୂଲ୍ୟ ଦିଅନ୍ତୁ। ଖରାପ ଭାବନାକୁ ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ନିଜ ପାଇଁ ଯେତେ ସମ୍ଭବ ସେତେ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟକୁ ସାହାଯ୍ୟ କରନ୍ତୁ। ଖୁସି ଆପେ ଆପେ ମିଳିବ। ଗତକାଲିର ଦୁଃଖକୁ ଭାବି ଆଜିର ଦିନଟିକୁ ନଷ୍ଟ କରି ଦିଅନ୍ତୁନି। ସକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ। ଅନାବଶ୍ୟକ ଚିନ୍ତାକୁ ମନରୁ ଦୂରରେ ରଖନ୍ତୁ। ପ୍ରତିଦିନ କିଛି ନୂଆ ଶିଖନ୍ତୁ। ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ଜୀବନକୁ ସରଳ ରଖନ୍ତୁ। ହସିବାକୁ କେବେ ଭୁଲନ୍ତୁନି। ନିଜ ସଫଳତାକୁ ଆଦର କରନ୍ତୁ। ଧୈର୍ଯ୍ୟ ରଖନ୍ତୁ। ସମୟ ସବୁକିଛି ଠିକ୍ କରିଦେବ। ପ୍ରତିଦିନ ଗୋଟିଏ ଭଲ କାମ କରନ୍ତୁ। ନିଜ ମନକୁ ଶାନ୍ତ ରଖିବା ଶିଖନ୍ତୁ। ଏହା ହିଁ ସତ୍ୟ ଖୁସି। ପିଲାକୁ ବୁଦ୍ଧିମାନ କରିବାକୁ ଚାହୁଁଥିଲେ ଏହି ସବୁ କାମ କରନ୍ତୁ। ପିଲାମାନଙ୍କୁ କଦଳୀ ଏବଂ ସବୁଜ ପନିପରିବା ଖୁଆଇବା। ଏହା ସେମାନଙ୍କ ବୁଦ୍ଧ ଗ୍ରହକୁ ଶକ୍ତିଶାଳୀ କରିବ। ପିଲାକୁ ବାସି ଖାଦ୍ୟ ଦିଅନ୍ତୁ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପିଲାମାନେ ଜୋତା କିମ୍ବା ଚପଲ ପିନ୍ଧି ପଢ଼ିବା ଉଚିତ ନୁହେଁ। ପିଲାକୁ ଲାଲ, କଳା କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧାଇବାକୁ ବାଧ୍ୟ କରନ୍ତୁ ନାହିଁ। ଆପଣଙ୍କ ପିଲାଙ୍କ ପୁସ୍ତକରେ ଏକ ମୟୂର ପର ନିଶ୍ଚୟ ରଖନ୍ତୁ। ଏକ ହଳଦିଆ କପଡ଼ାରେ 11ଟି ହଳଦୀ ଗଣ୍ଠି ବାନ୍ଧି ପିଲାଙ୍କ ପାଠ ପଢ଼ା ସ୍ଥାନରେ ରଖନ୍ତୁ। ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ଶକ୍ତିଶାଳୀ କରନ୍ତୁ। ସୂର୍ଯ୍ୟଙ୍କୁ ଗୁଡ଼, ଚନ୍ଦ୍ରଙ୍କୁ ଜଳଦାନ କରନ୍ତୁ ଏବଂ ଗୁରୁଙ୍କ ପାଇଁ ପିଲାଙ୍କ ମଥାରେ ହଳଦୀ ତିଳକ ଲଗାନ୍ତୁ। ବିଜେତା ହୁଅନ୍ତୁ। ବିଜେତା ହେବା ପାଇଁ ଆପଣ ଆପଣଙ୍କ ସୁନିଶ୍ଚିତ ଲକ୍ଷ୍ୟ ସାମ୍ନାରେ ରଖନ୍ତୁ। ଯଦି ସଫଳତା ହାସଲ ନ ହୁଏ ତେବେ ନିରାଶ ହୁଅନ୍ତୁ ନାହିଁ। ପୁଣି ଥରେ 2 ଗୁଣ ଉତ୍ସାହ ସହିତ ତା ପାଇଁ ଲାଗି ପଡ଼ନ୍ତୁ। ବିଜୟ ଏବଂ ପରାଜୟ ଜୀବନରେ ଲାଗି ରହିଥାଏ। ଅସଫଳତା ମିଳିଲେ ନିରାଶ ହୋଇ ବସି ଯାଆନ୍ତୁ ନାହିଁ। ନିଜକୁ ବୁଝାନ୍ତୁ। ବାର ବାର କୁହନ୍ତୁ ଯେ ମୁଁ ଦିନେ ସଫଳ ହେବି। ଜୟ ଶ୍ରୀ ଜଗନ୍ନାଥ।